ବିଶ୍ୱର ବଡ଼ ବିଜନେସ୍ ହବ୍ ହେବ ପାରାଦୀପ ବନ୍ଦର। କେନ୍ଦ୍ର କ୍ୟାବିନେଟରେ ପାରାଦୀପ ବନ୍ଦର ନବୀକରଣ ନେଇ ବଡ଼ ନିଷ୍ପତ୍ତି। ନିର୍ମାଣ ହେବ ବିଶ୍ୱସ୍ତରୀୟ ଅତ୍ୟାଧୁନିକ ଡକ୍ ଫାସିଲିଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଓଡ଼ିଶାର ବିକାଶ ପାଇଁ ନିଆଯାଇଛି ବଡ଼ ନିଷ୍ପତ୍ତି। ଓଡ଼ିଶାର ପାରାଦୀପ ବନ୍ଦର ବିକାଶ ପାଇଁ କେନ୍ଦ୍ର କ୍ୟାବିନେଟ୍ 3,004,63,00,000 ଟଙ୍କାର ପ୍ରକଳ୍ପ ଅନୁମୋଦନ କରିଛି। ବନ୍ଦରରେ କେପ୍ ସାଇଜ୍ ଜାହାଜ ପରିଚାଳନା କରିବା ପାଇଁ ପିପିପି ମୋଡ୍ ଅନ୍ତର୍ଗତ ବିଲ୍ଡ ଅପରେଟ୍ ଆଣ୍ଡ ଟ୍ରାନ୍ସଫର ଭିତ୍ତିରେ ପାଶ୍ଚାତ୍ୟ ଡକ୍ ବିକାଶ ସହିତ ଆଭ୍ୟନ୍ତରୀଣ ବନ୍ଦର ସୁବିଧାଗୁଡ଼ିକର ଗଭୀରତା ଏବଂ ଅପ୍ଟିମାଇଜେସନ୍କୁ କ୍ୟାବିନେଟ୍ ଅନୁମୋଦନ କରିଛି ବୋଲି ବନ୍ଦର ପରିବହନ ଓ ଜଳପଥ ମନ୍ତ୍ରୀ ମନସୁଖ ମାଣ୍ଡଭିୟା ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପର ଆନୁମାନିକ ମୂଲ୍ୟ 3,004,63,00,000 ଟଙ୍କା ବୋଲି ମନ୍ତ୍ରୀ କହିଛନ୍ତି। 3,000 କରୋଡ଼ ଖର୍ଚ୍ଚ ବନ୍ନେ ୱାଲେ ଇସ୍ ଡକ୍ ମେ କେପ୍ ଭେସେସ୍ ଆ ପାଏଗି। କେପ୍ ଭେସେସ୍ ଆଏଗି ଜୋ ଆଜ କେ ଦିନ ମେ ଦେଶ ମେ ଡିପ୍ ଡ୍ରାଫ୍ଟ ଇତନି ବଡ଼ି ଭେସେସ୍ ନହିଁ ଆ ସକତି ହେ ତୋ କ୍ୟା କରନା ପଡ଼ତା ହେ ସିପ୍ କୋ ଦୂର ଖଡ଼ି ରଖନି ପଡ଼ତି ହେ ୱହାଁ ସେ ବାର୍ଜିସ୍ କେ ମାଧ୍ୟମ ସେ ମିନେରାଲ୍ସ ସମୁଦ୍ର ତଟ ତକ ବନ୍ଦରଗାହ ତକ ଲାୟା ଯାତା ହେ ୱହାଁ ସେ ହିନ୍ଦରଲ୍ୟାଣ୍ଡ ତକ ଭେଜା ଯାତା ହେ ଇସଲିଏ ଲଜିଷ୍ଟିକ କୋଷ୍ଟ ବଢ଼ତି ହେ ତୋ ଲଜିଷ୍ଟିକ କୋଷ୍ଟ କମ ହୋ ଔର ପାରାଦୀପ ମେ ଜୋ ଫ୍ୟୁଚରିଷ୍ଟିକ ଅପରଚୁନିଟି ହେ ଉସକୋ ଏନକେସ୍ କରନେ କେ ଲିଏ ये जब डॉग बनेगा तो उसका बहुत बड़ा फायदा है। दिल्ली में आयोजित केंद्र कैबिनेट रो प्रेस मीट रे केंद्र मंत्री प्रकाश जावड़ेकर मनसुख मंडाविया और केंद्र पेट्रोलियम मंत्री धर्मेंद्र प्रधान उपस्थित थे। देश में इथानॉल उत्पादन क्षेत्र में वैप्लविक परिवर्तन नहीं केंद्र सरकार गुरुत्वपूर्ण निष्पत्ति नेइथिबा कहिथिले केंद्र मंत्री धर्मेंद्र प्रधान। एथिसहित स्वच्छ और सुरक्षित ईंधन को प्रति घरे पहुंचेबा सरकार को लक्ष्य सह ଦେଶର ଅନ୍ନଦାତା ଉର୍ଜାଦାତା ବନିବାର ସମୟ ଆସିଯାଇଥିବା ଧର୍ମେନ୍ଦ୍ର କହିଥିଲେ। ମାନ୍ୟ ପ୍ରଧାନମନ୍ତ୍ରୀ ଜୀ କି ନେତୃତ୍ୱ ମେ ଯୋ ଆଜ କ୍ୟାବିନେଟ ବୈଠି ଉସନେ ଉନକୋ ସାଙ୍କ୍ସନ କିଆ ଉସେ କାରଣ ମିତ୍ର ଭାରତ ମେ ହମାରି ଜୋ ପହଲ ରହି ହେ ଇସ ବାର ବଜେଟ ମେ ଉର୍ଜା କ୍ଷେତ୍ର କି କଳ୍ପନା କିଆ ଗିଆ ଥା ହମାରି କିସାନୋ କି ଆମଦାନୀ କୋ ହମାରି ଇମ୍ପୋର୍ଟ ଡିପେଣ୍ଡେନ୍ସି ଘଟାନେ ମେ ଏନର୍ଜି ଇଣ୍ଡିପେଣ୍ଡେନ୍ସି କନଭର୍ଟ କରନେ ମେ ଇମ୍ପୋର୍ଟ ସବଷ୍ଟିଚ୍ୟୁଟ କେ ନାତେ हमारी फॉरेन एक्सचेंज कम खर्चा हो हमारी किसानों की उपज हमारी एनर्जी कंजम्पशन के रूप में कन्वर्ट हो इसी दिशा में एक बड़ी कदम है। इसमें सरकार ने एथेनॉल बनाने वाले कंपनियों को 10 साल तक लॉन्ग टर्म ऑप्टेक एश्योरेंस की भी कल्पना कर रही दे रही है। ओडिशा पारादीप बंदर विकास पर केंद्र ने निष्पत्ति को स्वागत करने सहित ଏହା ଓଡ଼ିଶାର ବିକାଶ କ୍ଷେତ୍ରରେ ବଡ଼ ଭୂମିକା ଗ୍ରହଣ କରିବା ନେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୋର୍ଟର ଏକ ପ୍ରକାର ଆଧୁନିକରଣ ୱେଷ୍ଟର୍ଣ୍ଣ ଡକ୍ରେ ଆଉ ଗୋଟିଏ ପୋର୍ଟ ଭଳିଆ ପିପିପି ମୋଡ୍ରେ 3,000 କୋଟି ଟଙ୍କା ଖର୍ଚ୍ଚ କରି ବନେଇବାର କ୍ୟାବିନେଟ୍ ଆଜି ଅନୁମତି ଦେଲା। ଖୁବ୍ ଶୀଘ୍ର ଏହାର କାମ ବି ଆରମ୍ଭ ହେବ। 60 ମିଲିୟନ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ 50 ବର୍ଷ ସମୟ ଲାଗିଲା। ଆଉ ପାଖାପାଖି 60 ମିଲିୟନ ମେଟ୍ରିକ୍ ଟନ୍ ଏଇ ଗତ 5 ବର୍ଷରେ ବଢ଼ିଛି। ଇଏ ଦେଶର ଅନ୍ୟତମ ବୃହତ ବନ୍ଦର ପାଲିଟି ସାରିଲାଣି। ତେବେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆତ୍ମନିର୍ଭର ଭାରତ ନିର୍ମାଣ ଦିଗରେ ସର୍ବୋତ୍ତମ ସମ୍ବଳର ବିନିଯୋଗ ନେଇ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ଇନପୁଟ୍ ସହ ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।